हेलो हाय। ये जगह गोटे समस्ते नजर पकातु। यहाँ केन्द्रापड़ा जिलार सात भाइया जी शुणी थे समस्ते। यहाँ सात भाइया यहाँ रूट अच्छी। यहाँ हूँ वकिलपाड़। ये जो जगह देखुं या मैंने हेन्ताल वन। ये जगह सब पूरा कंकड़ा फंकड़ा ये बहुत टिके रूम देखे दूसरी। ये भी कंकड़ा बुलूं मे भी कैमेरा कैप्चर न कर पारे। Hi guys, this is a very nice place. If you want to relax and feel stress, then come here and you really enjoy the place. Thank you. दादा ये पिला को भारी दांत देखौची। मत बहुत भल लागला जगहटी। मुझे आसी नथली जे प्रथम आसीली। चलो आम आउ आगू को यपटे आगू जाई देखियो आगे आगे कौन अच्छी। दादा बस बस आगू जा बस। ए बस बस गाड़ी आस आस। रास्ताटी माने वर्षा पाखे आसिले रास्ता तुम जापर पूरा एगुड़ा कादु हो जाए। ना ये देखो ये जो जगह देखते सब हेतल वन सब पूरा पंक पंक टाइप रुहे। बर्तमान जेहतु जुआर समयटा नई रु पा जुआर समय बर्तमान सब पा बर्तमान देखा जाए। ये पा पशि जाए जुआर टाइम पुणी जुआर छाड़ी गले पा कमी जाए। भितर कंकड़ा कुंभीर इवेन हरिण फरिण भी भितर रुहती जंगल भितर। बहुत ये नई पड़ देखो रास्ता ऊपर भी पानी चढ़ी आस। ये आगटा नई पड़ नई रास्ता अच्छी जीवा केमी से डंगार गाड़ी जापर नहीं। हाँ गाड़ी ये पूरा बोर्ड मरा ही जाइए जोटा कुंभीर प्रति सावधान। ये डंगा अच्छी रशी डंगा सेपटा समुद्र को जाइए पूरा लिखाई कुंभीर प्रति सावधान।
ଆରେ ଏଇଠୁ ପଳେଇବେ ନା କୁମ୍ଭୀର ମଣାଡ ଜାଗାକୁ ପଳେଇବେ। ଏଇଠି ଗୋଟେ ଡଙ୍ଗା ଅଛି ବା। ଏତେ ପାଖକୁ ପଳେଇ ଆସୁନ। ହଁ ହଁ ପାଖକୁ କୁମ୍ଭୀର ପଳେଇ ଆସିବେ। କୁମ୍ଭୀର ତ ଏଠି ପ୍ରବଳ। କୁମ୍ଭୀର ଜାଗାଟା ଏଠି ସେମିତି ଭାଇ ପଛକୁ ଆସ ମାନେ କୁମ୍ଭୀର ମାଳ ଦେଖିକି। ଏବେ ଜୁଆର ଗଛ ଉପରେ ଦେଖିବୁ କଙ୍କଡା। ଗଛ ଉପରେ କଙ୍କଡା ଦେଖିବା ଜୁମ୍ କରିବା। ଦେଖାଯାଉଛି ତ ଆଉ ଗଛ ଉପରେ ପୁରା କଙ୍କଡା ଏଠି ଖେଳୁଛନ୍ତି। ନା ସେ ସାଉଣ୍ଡ ଫାଉଣ୍ଡ ହଉଛି ପଳେଇବା ଡର ଲାଗିବ। ନାଇଁ ନାଇଁ ସେ କଣ ହେଇଛି କହିଲ ଦାଦା, ସେ ବର୍ଷା ହେଲାଣି ସେପଟକୁ ବନ୍ଦ କରିଦେଇଥାନ୍ତି ଯିବା। ଖାଲି ସେପଟରେ କେତେଟା ଘର ରହୁଛି ଯୋଉଥିପାଇଁ ସେପଟରେ ଖାଲି ଯିବା ଆସିବା ପାଇଁ ଡଙ୍ଗାଟା ପଡୁଛି। ଆଉ ସେପଟକୁ ଛାଡୁନାହାନ୍ତି। ଛାଡ଼ ଆମେ ଗାଡି ବୁଲାଉ, ଆମେ ବାହାରି ପଳେଇବା ଆଗକୁ। କଣ କହୁଛ ତୁମର କିଛି ସେ କିନ୍ତୁ ଛାଡ଼ିବେନି। ସେଇଟା କହିଲେ କଥା ତ ସେଇଠି ଯୋଉ ସବୁ କଇଁଛ ଅଣ୍ଡା ଦିଅନ୍ତି। ବାଟ କେମିତି ନା ସେପଟରେ ମାନେ କେବଳ ସମୁଦ୍ର ଅଛି, ସି ବିଚ୍ ଟା ଅଛି। ଆଉ ସାତ ବେଳାରେ ଯୋଉ ପଞ୍ଚଲିଙ୍ଗେଶ୍ୱର ଘର ଥିଲେ ମନ୍ଦିର ସେ ଏପଟକୁ ପଳେଇ ଆସିଛନ୍ତି। ବର୍ତ୍ତମାନ ସେପଟେ ତେଣୁକରି ଛାଡୁନାହାନ୍ତି ତା ଭିତରକୁ। ଆଚ୍ଛା ତାହେଲେ ଆମେ ମନ୍ଦିର ପାଖକୁ ଯାଇ ହବ? ମନ୍ଦିର ପାଖକୁ ଯିବା। କୋଉଠି ଗଛ ଉପରେ କଙ୍କଡା ନା କୋଉଠି? ଆରେ ହଁ ସେ ଗଛ ଉପରେ ଏବେ ନେଇଯାଇଛି କୁମ୍ଭୀର। ହଁ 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 ନା ଆଗେ ଯାଇଥିଲୁ ସେପଟେ କେତେଥର ଫିଷ୍ଟ ଫିଷ୍ଟ କରି ଯାଇଥିଲୁ ନା ସଉଦା ନଈ ଆଉ ମାନେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି ଯିବା ପାଇଁ ନା କଣ? ଆଚ୍ଛା ଛାଡ଼ ଗାଡ଼ି ବୁଲାଅ ଆଗରେ ଯାଇ ଟିକେ ରେଷ୍ଟ ନେବ ସେଠି ମଝିରେ। ଯାଆନ୍ତୁ ଏଠି ସାତ ବଜା ଯିବା ପାଇଁ ସେଟା ଆପଣ କେତେ ନয় ସେ ବାଇକରେ ଯାଆନ୍ତୁ 7 ଘଣ୍ଟା ବୁଲାବୁଲି କରି ଆସନ୍ତୁ ଆଉ। ବର୍ତ୍ତମାନ ଫରେଷ୍ଟକୁ ଫୋନ କରାଯାଇଛି ଯଦି ହେଇପାରିବ। ସେଇଟା ଡଙ୍ଗା ଆସୁଛି। କୋଉଠି ଭାବି ଦେଇଛୁ ହଲିଉଡ ଫିଲ୍ମ ଦେଖିଛୁ ଯିବୁ ଆଉ। ସୁନ୍ଦରବନ ମୁଭି ଦେଖିଯିବା। କଙ୍କଡାଟେ ଦେଖ, କଙ୍କଡାଟେ ମରିଯାଇଛି। କାଲି ବି ଆସିବ ଚପଲ ଥୋଇକି ରହିବୁ ନହେଲେ ଆକ ଫୋନ କରିବା
ଦୌଡ଼ି ଦେଖନ୍ତୁ ଦୌଡ଼ ତ ସୁଟିଂ କରିକି ଦୌଡ଼ ଆସିବ ତମେ ଆସିଗଲା କୋଉଠି ସେପଟରେ ଡଙ୍ଗା ଭାଇ ତମେ ନିଜେ ନିଜେ ମାରିକି ଯିବ ପୁଣି ପଇସା ରସି ପଡ଼ିଥାଏ ନିଜେ ନିଜେ ଯାଅ ନା ସବୁବେଳେ ସବୁବେଳେ ହ୍ୟାଲୋ ହଁ ରାହୁଲ ନମସ୍କାର କହ এইপଟ ସାଇଡ୍ ଗଲେ ଜଙ୍ଗଲଟା ଦେଖାଯିବ ये 10,000 एकर କାର୍ତ୍ତିକ ना ना ଦାଦା ଏପଟେ ଆସ ବଢିଆ କରୁଛି ଆମେ କିଣିବାକୁ ଯାଉଛୁ हेंता बन ଏଠି ଗୋଟେ ବଡ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ये जो जगह दो ही चीज के लिए जाना रहता है, एक तो है कंकड़ा, एक तो है डूंगी। କାଙ୍କଡା କେକଡ଼ା କେକଡ଼ା कंकड़ा देखो କୋଉଠି ବଡ ଏଇ ସାଇଜ କଙ୍କଡାଟା ସେଠି हे यार कंकड़ा କୋଉ ପା ଇଏଡେ କଙ୍କଡା କି କଙ୍କଡା ସେ ପିଲାମାନେ ଟିକେ ଥକା ମାରୁଛନ୍ତି ବସିକି ଏପଟେ ଜମା ଦାଦା ସେଠି କଙ୍କଡା ପୁଣି ବାହାରିବ ବୋଧେ ବୁଝିଲ ଆମେ ତ ଗୋଡେଇ ଦେଲେ ନହେଲେ ସୁଟ୍ କରିଥାନ୍ତେ ଆଉ ଅଛି କାହିଁକି ଏ ସେ ପଶିଗଲା ରେ বড় কঙ্কড়া এ দাদা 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 বড়